ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି ଆଜ୍ଞା 10:30 ବୋଧେ ହେଇଛି, ବୋଧେ ରୋଷେଇ ଘରେ ଅଛି। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ଷ୍ଟାର୍ଟ କରିବାକୁ ଯାଉଥିଲି, ଆଜି ରୋଷେଇ କରୁଛି ଏଗ୍ କରି ହେବ। ସେ ଏଗ୍ କରି କରିବା ପାଇଁ ଭାତରେ ଏଗ୍ଟା ବସେଇଛି ଗ୍ୟାସ୍ରେ ସିଝେଇବା ପାଇଁକା। ଆଉ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ମସଲା ରେଡ଼ି କରିଦେଇଛି, ଆଥିରେ ଗୋଟା ମସଲା ଡାଲଚିନି, ଖାଲି ଡାଲଚିନି ପକାଇଛି, ଆଉ ଟମାଟୋ ପିଆଜ ରସୁଣ ଅଦା, ଆଉ ଡାଲଚିନି ଖାଲି ପକାଇଛି। ତାକୁ ବ୍ଲେଣ୍ଡ କରିବି ମସଲାକୁ, ଆଉ ଇଏ ପିଆଜ ଟମାଟୋ କଟା ହେଇଥିବା ହେଇଛି ଭଜା ହେବ ତରକାରୀ ପଡ଼ିବା ପାଇଁ। ଆଉ ଏଠି ଆଳୁ ଏଥିରେ କଟା ହେଇଛି, ପାଣିରେ ପଡ଼ିଛି, ଇଏ ଆଳୁଟା ଭାଜିକି କଢ଼େଇ ବସେଇଛି, ଗୋଟେ ପଟେ ଅଣ୍ଡା ବସେଇଛି ସିଝେଇ ବୋଲି ବସେଇଛି ସିଝେଇବା ପାଇଁ, ଆଉ ଗୋଟେ ପଟେ କଢ଼େଇରେ ଯାଉଛି। ଆଳୁଟା ଆଗ ପକାଇଦିଏ, ଆଳୁଟା ପକାଇ ଦେଇକି ତା'ପରେ ମସଲା ବ୍ଲେଣ୍ଡ କରିବି, ଜଲ୍ଦି ରୋଷେଇ ସାରିଦେବା ବୋଲି ଚେଷ୍ଟା ଚଲେଇଛି। ଏପଟେ ଏଠି କଢ଼େଇ ବସେଇଛି, ତାତିଗଲା ତା'ପରେ ତେଲ ପକାଇଦେବି, ଆଳୁ ଏଠି ଧୋଇକି ଥୋଇଛି, ଆଳୁ ଆଳୁ ଭାଜି ଦେବି ତେଲରେ ଭଲସେ। ତେଲ କାତି ହେଲାଣି, ତାପରେ ଟିକେ ହଳଦୀ ପକାଇଦେବା, ତାପରେ ଅଣ୍ଡା ପକାଇଦେବା ଭାଜିଦେବା। ହଳଦୀ ପକାଇଦେଲେ କ'ଣ କଲର୍ ଆସିଯିବ ଅଣ୍ଡାଟା, ସେଇଟା ହଳଦୀ ଟିକେ ତେଲରେ ପକାଇଦେଲି। ଘା କରିଦେଲି 4ଟା, ଏଥିରେ ଘା କରିଦେଉଛି, ପକାଇ ଦେଲି ଆଉ ଟିକେ ପାଦରେ, ଚିନି ଟିକେ ପକାଇଦେବି କଲର୍ ଆସିବ ତରକାରୀ। ଟମାଟୋ ପକାଇଦେଲି, ଇଏ ଆସି ଗପିଲା ଆଉ ମନ ନାହିଁ, କ୍ୟାମେରା ଅନ୍ ଅଛି ବୋଲି ଭାବିଛି, ଦେଖିଲା ବେଳକୁ କ୍ୟାମେରା ଅନ୍ ନାହିଁ। ମୁଁ ମସଲାଟା ଏଠି ପକାଇ ସାରିଲିଣି, ବଟା ମସଲା, ଆଉ ଏଠି ପକାଇବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ମିଟ୍ ମସଲା, ହଳଦୀ, ଲଙ୍କା ଗୁଣ୍ଡ, ତିଖା ଲାଲ, ଆଉ ଏଗ୍ ମସଲାଟା ପଛରେ ପକାଇବି, ଆଗେ ଏତିକି ପକାଇ ଦେଉଛି।
ଅଦା ରସୁଣ ପିଆଜ ଡାଲଚିନି ପେଷ୍ଟ କରିଥିଲି, ସେଇଟା ପକାଇଛି ହେଲେ ମନ ନାହିଁ, ଆଉ କ୍ୟାମେରା ଅନ୍ ଅଛି ବୋଲି ମୁଁ ଭାବିଛି। ତାଙ୍କ ସାଙ୍ଗେ ଗପି ବିକା ମସଲା ପକାଇ ସାରିଲିଣି, ଆଉ ତାପରେ ଗୁଣ୍ଡ ମସଲା ପକାଇଦେଲି, ଟିକିଏ କଷି ହଉ, ତାପରେ ଏଗ୍ ଗୁଣ୍ଡ ମସଲାଟା ପକାଇବି, ଏଗ୍ର ଗୁଣ୍ଡ ମସଲାଟା। ଟିକେ ପାଣି ଦେଇଦେବା କଷିବା ପାଇଁ, କଷିଲାଣି ତାପରେ ଏଗ୍ ମସଲାଟା ପକାଇଦେବି, ଗୁଣ୍ଡ ମସଲାଟା ଆଗେ ଟିକେ ପାଣି ଦେଇଦେବା, ତ ମାଝି ଦେଇକି କରିବି। ଲାଲ ଦେଖାଉଛି, ତରକାରୀ ହେଇଗଲା ମସଲା, ତାକୁ ପାଣି ଦେଇଦେବା। ବଢ଼ିଆ ବାସ୍ନା ହେଉଛି, ଆର ପକାଇଦେବି। ହେଇଗଲା ଭାତ ବସିଛି, ମୁଁ ଏଗ୍ କରି କରିଦେଲି, ଏଠି 12:30 ହେଲା, ଆଜି ଜଲ୍ଦି ରୋଷେଇ ସରିଯାଇଛି, ସାରିଦେଇଛି। ଆଉ ଗରମ କେମିତି ଲାଗୁଛି ଦେଖନ୍ତୁ, ଏଇଟା ସବୁ ଝାଳ କେମିତି, ମୁହଁ ପୁରା ଗ୍ଲେଜ୍ କରିଛି ଝାଳରେ। ଖରାଦିନେ ଝାଳ ହେଲେ ଏମିତି ମୁହଁ ପୁରା ଗ୍ଲେଜ୍ କରିବ, ଗ୍ଲୋ କରିବ ପୁରା। ଆଉ ଯାଉଛି ଟିକେ ରେଷ୍ଟ ନେବା, ରେଷ୍ଟ କ'ଣ, ଇଏ ପଖାଳ ଖାଇଥିଲେ, ପଖାଳ କଷା ବାପ ପୁଅ ସବୁ ବସି ଖାଉଥିଲେ, ଥୁଆ ହେଇଛି, ଭାତ ଛାଡ଼ିଛନ୍ତି, ସେ ନେଇକିନି ଭାତ ମୁଠାଏ ସେ ଇଏରେ ଥୋଇଦେଇକି ଥାଳିଆରେ ଖାଇଦେବି, ଭାତ ମୁଠାଏ ମିକ୍ସଚର ଖଟା ସବୁ ଥୁଆ ହେଇଛି, ଯଦି ଟିକେ ଖାଇଦିଏ। ତାପରେ ମୋବାଇଲଟା ବି ଚାର୍ଜରେ ବସେଇବି, ଅବିକା ଗୋଟେ ଆପଣମାନଙ୍କୁ କାଲିକା ବ୍ଲଗ୍ ଗୋଟେ ଅପଲୋଡ଼ରେ ଗଲାଣି, ଭାରି ଅପଲୋଡ଼ କରିଥିଲି, ପଳେଇଲାଣି, ଆପଣମାନେ ପାଇସାରିବେଣି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ପାଉନାହାନ୍ତି ଠିକ୍ ଟାଇମ୍ରେ, ତାହେଲେ ସବସ୍କ୍ରାଇବ୍ ଆଉଥରେ କରନ୍ତୁ, ସବସ୍କ୍ରାଇବ୍ କରିକିନି ତାକୁ ଲାଲ୍ ବଟନ୍ ଯେଉଁ ଦେଖେଇଛି ସାଇଟ୍ ଭିଡ଼ିଓ ତଳେ ସାଇଟ୍ରେ, ସେ ସାଇଟ୍ରେ ଲାଲ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ବେଲ୍ ଆଇକନ୍ ଚିହ୍ନଟା ଆସିବ, ସେଇଟାକୁ ପ୍ରେସ୍ କରନ୍ତୁ। ତାପରେ 3 ଅପ୍ସନ୍ ଆସୁଛି, 3 ଅଲ୍ ନୋଟିଫିକେସନ୍ ଅଲ୍ ଯେଉଁଠି ଲେଖା ହେଇଛି ସେଇଟାକୁ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଅପଲୋଡ଼ କରି ମାନେ ପବ୍ଲିଶ୍ କଲେ ମାନେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ, ମୁଁ ଟିକେ ଝାଳ ଟିକେ ଶୁଖିଯାଉ, ଥଣ୍ଡା ଲାଗୁ ଦେହଟା, ତାପରେ କଥା ହେବି। ଅଇଁଠାଟା ଉଠାଇ ଦିଏ, ଏଠି ପଖାଳ ଖାଇଥିଲେ ଏଇକା, ମୁଁ ସେଆଡ଼େ ରୋଷେଇ କରୁଥିଲି, ସେ ଖାଇଦେଇକି ପଳେଇଛନ୍ତି, ଅଇଁଠା ପଡ଼ିଛି। ଓ ଆଜି ଟିକେ ଜଲ୍ଦି ରୋଷେଇ ସରିଗଲା, ପୁରା ମାଇଣ୍ଡ ଫ୍ରି ହେଇଗଲା। ବେଳେବେଳେ ଜଲ୍ଦି ରୋଷେଇ ସାରିଦିଏ, ଆଉ ବେଳେ ଆଉ ମଝିରେ ମଝିରେ ମୁଁ ଡେରି କରେ, ଲେଟ୍ କରେ, ଭଲ ଲାଗେନି, ଅଳସୁଆ ଲାଗେ। ଆଜି କିନ୍ତୁ ଜଲ୍ଦି ସରିଯାଇଛି। ଆଉ ଆପଣମାନଙ୍କୁ ଅଣ୍ଡା ତରକାରୀଟା ବହୁତ ପୁରା କଲର୍ ଦେଖିଲେ ପୁରା ରେଡ଼୍ କଲର୍ ହେଇଛି, ଆଉ ସେଠି ମଝିରେ ମସଲା ମୁଁ ପକାଇଦେଲା ବେଳକୁ, ମସଲା ଯେଉଁ ବ୍ଲେଣ୍ଡ କରିଥିଲି ସେଇଟା ପକାଇଲା ବେଳକୁ ଦେଖିଲା ବେଳକୁ କ୍ୟାମେରା ଅନ୍ ନାହିଁ। ମୁଁ ଭାବିଛି କ୍ୟାମେରା ଅନ୍ ଅଛି, ମୁଁ ସାଙ୍ଗେ ଯାଇ ଗପିଲେ
तरकारी कथा पचारे मुझे अन्य मनस्क माइंड ईरे से मसला पकईदे आपण मैंने तो जानते मुझेदी अदा रसुण पिज टमाटो पेस्ट कर गोटा मसला डालचीनी से पेस्ट को पकईला बेल रेकर्डिंग करनी आ गए टमाटो काटिक पकई रेकर्डिंग पारे सुट हो पारे आपण मैंने थे एमती अंडा एग कर थे ट्राए करतापुर मत कमेंट सेक्शन लिखे जन काली आनी क्लचरता खोसा कर चुट्टी तेल लगे काली संक्रांति अच्छी आसंता काली संक्रांति आज टी रात ऑयल मसाज करी ऑयल मसाज कौदिन होने ऑयल मसाज करी काली हेयर वाश करी कहीं ऑयल मसाज नक हेयर पूरा चुट्टी गुरा पूरा हेयर गुरा पूरा रफ हो जा भल ई होने ग्लेज कर चिक ग्लो करे जमी हेयर चिक चिक मारे से किसी जना पड़े हेयर एत ऑयल मझे मजे न लगे मुझे बहुत दशम श्रेणी नवम नाइन क्लास कि टेन क्लास बहुत ऑयल मुंडे चुट्टी लगाए नी जमा भल लगे मत के लगा यूज कै कि ये दिन छस ऑयल बहुत कम यूज कर मुंडे लगाऊँ ना सब रात ऑयल मसाज करी तापर हेयर वाश कै चुट्टीटा मोर ठीक थाए चलतु टे रेस्ट नहीं जाए आए हेयर कम करी कहीं कुंडे नहीं सका मुंड भलेसे सेमती बंधाई खोसाई गरम कमी लगुच आ चुट्टी खोला कर छाड़ी मानने खोला करने पेसेंस ना चुट्टी खोला कले मो देह तो पूरा घाई गरम से ये खाई जा दोकान पु को पठे दोकान को कौन आणव मिक्सर हरिका आणव पखाड़ मुठाई अच्छी खाई सका खाई चाह टे पीली चाह बिस्कुट टे खाई आज किसी खाई साढ़े बारटा है यमीता खाइबा एपट सेपट है मोर गैस हो का रात से छाती तंटी छाती तंटी पाखु पूरा छाती पर्यटन पोड़ा जे जमी अण निश्वास हो गली मैं जीवन छाड़गला भाई लगे मत आज सका से रोसे करती पोड़ी प्रबल जोर तंटी फंटी से मिक्सर टिके पखाड़ खाई तोरणी पीदे टी रेस्ट नहीं गले पूरा बॉडी पूरा फ्री हो भल लगे आपण मान सा कथापैंका चलतु एमती गपुवि एम गपुची आ सका टी घोरा घोरा पाग होता बर्षा घोरता झिपिझिपि झिपिझिपि बर्षा है दसटा बेले होते बर्षाटे टी थंडा पड़ता नहीं दु दिन है थंडा कम था दु तीन दिन है थंडा टी कम था आज टी पी गुड़गुड़ लगला गरम लगला ना गरम बेस लगुन आई शाढ़ीटा पिंधे केतेज कमेंट करती तुम शाढ़ीटा भल देखा जाए मत भी शाढ़ीटा भल लगे कि सागे रेड कलर ब्लाउज पिंधी यहाँ ऑरेंज कलर मो मन मन रेड कलर बोली मुझे रेड कलर ब्लाउज नहीं आसी कल जा सुज हरिका सब आनली ऑरेंज कलर ब्लाउज नहीं आसता आउला मन पड़लानी ना ऑरेंज कलर ब्लाउज पिंधे आर भल देखा शाढ़ी सागे मैच कर मत शाढ़ी सागर ब्लाउज मैच नक पिंधे भल पाए बेस मत पसंद नु अबा मानने अड देखा जाए सेमती सब शाढ़ी सागर मोर मैच कर पिंधे शाढ़ी सागर घरे कौन बाहर गले तो सी तो पिंधा हाँ अटोमेटिक शाढ़ी सागर ब्लाउज पीस थाए घर पिंधा शाढ़ी भी मुझे मैच कर पिंधे सेमती मुझे पिंधा भल पाए आप देखु ब्लॉग में सब शाढ़ी ब्लाउज मैच कर पिंध थाए जन जन अच्छा सेम पिंधि जो ब्लाउज मैंने से ब्लाउज पिंधिदे जो शाढ़ी सागर मानते रेड कलर शाढ़ी से ब्लाक कलर ब्लाउज कि ये अलग कलर ब्लाउज पिंधे कि मत भल लगे ब्लाउज मैच ना चलो बहुत थर कौ रिपीट बैड कमेंट करें जमा कहीं मुझे रिपीट करदे तो गोटे कथा दु तीन थर बैड कमेंट कले भल लगे जमा मन मानने ये हम मन दुख हम से स्वीट स्वीट कमेंट करूँ आपण मन को डेली ब्लॉग छाड़ी बहुत दिन बंद कर दे ब्लॉग कर नी ए डेली ब्लॉग कर समस्ते स्वीट स्वीट कमेंट करूँ लाइक भी करूँ मो वीडियो जदि मो वीडियो को लाइक मो चैनल को सब्सक्राइब करूँ और लाइक करूँ समस्ते ऑल पूरा लाइक करूँ मु बहुत खुशी हेबी आपण को स्वीट स्वीट कमेंट शुणी मो मन टा बहुत खुशी हो जाए आज हजबैंड कहते रोसे कला पूर्व कहे ते का मत खरा बेले कहते सका टाइम कहे वीडियो कर सबुदे आज कहले कह दिन को दीटा तीन टा कर छाड़े मुझे माइंड बेले बेले मुड मुड अफ होगा इच्छा होने आज करदेली देखिया यहाँ दीदी तीन टाइटा चार्टा बेलू सारि चार्टा बेलू जी इच्छा है तो आउ गए भिड स्टार्ट करी भाभी चलतु देखा
ଯେତେବେଳେ ଯାହା ହବାର ସବୁ ହବ। ତେଣିକି ଜଣେ ପଚାରିଥିଲେ, ହଁ ଜଣେ କମେଣ୍ଟରେ ପଚାରିଥିଲେ, ଦିଦି ତମର ଇଏ ମନିଟାଇଜେସନ୍ ହେଇନି, ମନିଟାଇଜେସନ୍ ହେଇଗଲାଣି, ମୋର ବହୁତ ଲେଟ୍ ହେଇଛି, ମୁଁ କିଛି ଜାଣିପାରିଲି ନାହିଁ, ଭୁଲ ଭାଲ ହେଲା। ଭିଡ଼ିଓ ମନିଟାଇଜେସନ୍ ହବା, ମନିଟାଇଜେସନ୍ ହେଲା, ମୁଁ ଆଡ଼୍ କରିବା ଜାଣିପାରିଲି ନାହିଁ, ମନିଟାଇଜେସନ୍ ହେଇଗଲା, କିନ୍ତୁ ମୁଁ ଆଡ଼୍ ଯେଉଁ ହୁଏ ସେଇଟା ଆଡ଼୍ କରିବା ମୁଁ 5-6 ମାସ 7 ମାସ ପରେ ଆଡ଼୍ କରିଛି। ମୁଁ ଭାବିଲି ମନେ ମନ ମନକୁ ମନ ଆଡ଼୍ ଆସିବ, କିନ୍ତୁ ଦେଖିଲା ବେଳକୁ ଆଡ଼୍ ଆସିଲାନି। ଜଣେ ୟୁଟ୍ୟୁବର ଜଣେ ମୋତେ ଯେଉଁ ଲାଇଭ୍ରେ ଆସି କହିଥିଲେ, ଦିଦି ତମର ନିଜେ ଆଡ଼୍ କରିବାକୁ ପଡ଼ିବ, ଏମିତି ଯାଇକି ସେମିତି ବହୁତ ଚେଷ୍ଟା କରିକି ବହୁତ ଦିନ ପରେ ଆଡ଼୍ କଲି। ସେଥିପାଇଁକା ଏପର୍ଯ୍ୟନ୍ତ ମନି ଆସିନାହିଁ, କିଛି ପେମେଣ୍ଟ ମୋ ପାଖକୁ ପଇସା କିଛି ମନି କିଛି ଆସିନାହିଁ ସେଥିପାଇଁକା। ଆଉ ମୁଁ 5 ପଇସା ଏତିକି ଟିକେ ବି ପଇସା ୟୁଟ୍ୟୁବରୁ କିଛି ପାଇନାହିଁ, ମନିଟାଇଜେସନ୍ ହେଇଗଲାଣି, କିନ୍ତୁ ଚାଲିଛି। ଗୋଟେ ଏଇଟା ଗୋଟେ ପ୍ରଫେସନାଲ ମାନେ ଇଚ୍ଛା, ଗୋଟେ ମନର ଆଗ୍ରହ ଅଛି ଭିଡ଼ିଓ କରିବା, ସମସ୍ତଙ୍କ ସାଙ୍ଗରେ ପବ୍ଲିକ ଲୋକଙ୍କ ସାଙ୍ଗରେ ସବୁଆଡ଼େ ସମସ୍ତଙ୍କ ସାଙ୍ଗରେ ଦେଖିବେ, ଗୋଟେ ଲୋକ ଚିହ୍ନିବେ, ଆଉ ମାଇଣ୍ଡ ବି ଫ୍ରି ହେବ କଥା ହେଲେ। ସେଥିପାଇଁକା ଗୋଟେ ଖୁସିରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି, ବହୁତ ଆଗ୍ରହ ଥିଲା, ଏମିତି କ୍ୟାମେରା ସାମ୍ନାରେ ଏମିତି ଗପିବି, ଏମିତି କଥା ହେବି। ଫାର୍ଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ଅବିକା କିନ୍ତୁ ଠିକ୍ ଅଛି, ଚାଲ ମୁଁ ଏମିତି ଗପୁଥିବି, ବଡ଼ ଭିଡ଼ିଓ ହେଇଯିବ, ବହୁତ ବଡ଼ ହେଇଯିବ। ଆଉ ମାନେ ଏଡିଟିଂ କଲାବେଳକୁ, କଟ୍ କଲାବେଳକୁ ବହୁତ ସମୟ ଲାଗୁଛି, ଏଡିଟିଂ କଲାବେଳକୁ ପୁରା ମିନିମମ୍ ପୁରା 2 ଘଣ୍ଟା ଲାଗିଯାଉଛି, ମୋତେ 2 ଆୱାର ଲାଗିଯାଉଛି, ମାନେ ବହୁତ କଷ୍ଟ ଲାଗୁଛି ଏଡିଟିଂ ଏତେ ସମୟ କଲାବେଳକୁ। ଗୋଟେ ଗୋଟେ ଜାଗାରେ ଏଡିଟିଂ ଭୁଲ ବି ହେଇଯାଉଛି, ମ୍ୟୁଜିକ୍ ଦେଲାବେଳକୁ। ଚାଲନ୍ତୁ ମୁଁ ଏଠି ରହୁଛି, ପଛରେ କଥା ହେବା, ଆଉ ଟିକେ ଛାଡ଼ିକି। ବହୁତ ତେଲ ଚିକିଟା ହେଇଥାଏ, ଭାଇ ମେସିନ୍ ମାନେ ଚିକିଟା ହେଇକି ତେଲ ପଡ଼ିକରି ପୁରା ଅଠା ହେଇଯାଇଛି, ସେଥିପାଇଁ ଭଲସେ ନ ଧୋଇଲେ କାଲି ସଂକ୍ରାନ୍ତି ଭଲ ନଥାନ୍ତି। ଆଇଁଷ ବି ହେଇଥିଲା, ଅଣ୍ଡା ହେଇଛି, ଦେଖିଲେ ରୋଷେଇ ଘର କ୍ଲିନ୍ ସରିଗଲା ପୁରା, ସେ ସ୍ଲାବ୍ ସବୁ
ଗ୍ୟାସ୍ ଫ୍ୟାସ୍ ସବୁ ଏଥିରେ ଘଷିକି ଧୋଇ ପୁରା ସଫା କରିଦେଲି। ଆଉ ମୁଁ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ସୁଇଟ୍ ସୁଇଟ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ଟେକ୍ କେୟାର, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।